କେ ଫର୍ କହିଲା ପିଲାମାନେ କ'ଣ? କେ ଫର୍ କାଇଟ୍, କେ ଫର୍ କିଙ୍ଗ। ଏଲ୍ ଫର୍ କହିଲା ପିଲାମାନେ କ'ଣ? ଏଲ୍ ଫର୍ ଲିଭ୍। ଏମ୍ ଫର୍ କହିଲା ପିଲାମାନେ କ'ଣ? ଏମ୍ ଫର୍ ମଙ୍କି, ଏମ୍ ଫର୍ ମ୍ୟାନ୍। ଏନ୍ ଫର୍ କହିଲା ପିଲାମାନେ କ'ଣ? ଏନ୍ ଫର୍ ନୋଜ୍, ଏନ୍ ଫର୍ ନେକ୍। ଓ ଫର୍ କହିଲା ପିଲାମାନେ କ'ଣ? ଓ ଫର୍ ଅରେଞ୍ଜ, ଓ ଫର୍ ଆଉଲ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।